ତାର ସ୍ୱାସ୍ଥ୍ୟ ରାଜ୍ୟର ସ୍ୱାସ୍ଥ୍ୟ ହଉ କି ଦେଶର ସ୍ୱାସ୍ଥ୍ୟ ହଉ, ଯେତେବେଳେ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଉଛି କି ନୂଆ ଜିନିଷ ଆସୁଛି, ଲୋକମାନେ ସେଇଟାକୁ ବୁଝିପାରିବେ ବୋଲି ଆପଣ ଭାବୁଛନ୍ତି ଠିକ୍ ନା? ତାଙ୍କ ପାଖରେ ବି କେମିତି ପହଞ୍ଚା ଯିବ ତାର ବି କିଛି ଅଛି ପ୍ଲାନ୍? ଫ୍ୟାକ୍ଟ୍ରି ଆଉ ଇଣ୍ଡଷ୍ଟ୍ରି ଯେମିତି ମ୍ୟାନେଜର୍ ରୁହନ୍ତି ମ୍ୟାନେଜ୍ କରିବା ପାଇଁ, ଠିକ୍ ସେହିଭଳି ହସ୍ପିଟାଲ ଇଣ୍ଡଷ୍ଟ୍ରିରେ ବି ମ୍ୟାନେଜର୍ ଦରକାର, ଯେଉଁମାନେ ସବୁ କୋଅର୍ଡିନେଟ୍ କରିବେ। ବଟ୍ ଅନଫର୍ଚୁନେଟ୍ଲି ବହୁତ ଦିନ ହେଲା କେମିତି ଚାଲିଥିଲା ଆମ କଣ୍ଟ୍ରିରେ, ଯେତେବେଳେ ମ୍ୟାନେଜର୍ ନଥିଲେ ଡାକ୍ତରମାନେ ନର୍ସମାନେ ଫାର୍ମାସିଷ୍ଟମାନେ ମ୍ୟାନେଜରିଆଲ କାମ ଗୁଡ଼ା କରୁଥିଲେ। ସେଠି ଯେତେବେଳେ ମ୍ୟାନେଜରଟା ଆସିଯାଉଛି, ସେ କ୍ଲିନିକାଲ ଲୋକମାନେ ତାଙ୍କର କ୍ଲିନିକାଲ କାମରେ ଫୋକସ୍ କରିପାରୁଛନ୍ତି, ହୁଏତ ପେସେଣ୍ଟକୁ ସମୟ ଅଧିକା ଦେଇପାରୁଛନ୍ତି, କ୍ୱାଲିଟି କାମଟେ କରିପାରୁଛନ୍ତି, ତେଣୁ ଗୋଟେ ହସ୍ପିଟାଲ ସୁନ୍ଦର ଭାବରେ ସର୍ଭିସଟା ଦେଇପାରେ। ଆଜିର ଅତିଥି ହେଲ୍ଥ ସିଷ୍ଟମ ମ୍ୟାନେଜମେଣ୍ଟ ଏକ୍ସପର୍ଟ ଡକ୍ଟର କୀର୍ତ୍ତିଭୂଷଣ ପ୍ରଧାନ। ଦେଖନ୍ତୁ ଫେବୃଆରୀ 5 ତାରିଖ ସୋମବାର ସକାଳ 8:30। Presenting sponsor, handcrafting blessings since 1936, Kimji। जदि आपन को आम वीडियो टी भल लगला तबे आम चैनल को लाइक शेयर और सब्सक्राइब करने को जमा भी भूलु ना।